मयूरभंज जिला संबंध में किछि फैक्ट्स। मयूरभंज जिला ओडिशार सबुठारु बड़ जिला जार क्षेत्रफल 10,418 वर्ग किलोमीटर। यार मुख्यालय बा सदर महकुमा बारिपदा अटे। मयूरभंज जिला स्वाधीनता पूर्व एक राज्य थिला जार ना थिला मयूरभंज राज्य। ଏହି ଜିଲ୍ଲାରେ ଶିମିଳିପାଳ ବାଘ ଅଭୟାରଣ୍ୟ ରହିଛି ଯାହା ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭ ଭାବେ ପରିଚିତ। ବାରିପଦାରେ 1924 ମସିହାରେ ସ୍ଥାପିତ ହୋଇଥିବା ଏମ୍ପିସି କଲେଜକୁ ଦ୍ୱିତୀୟ ଶାନ୍ତିନିକେତନ କୁହାଯାଏ। ଏହା ଓଡ଼ିଶାର ପ୍ରଥମ କଲେଜ ମଧ୍ୟରୁ ଅନ୍ୟତମ। ମୟୂରଭଞ୍ଜରେ 45ଟି ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ସେଥିମଧ୍ୟରୁ ସାନ୍ତାଳ, ହୋ, ମୁଣ୍ଡା, ଭୂମିଜ, ଭାତୁଡ଼ି ଅନ୍ୟତମ। ଛଉ ନାଚ, ଝୁମର ନାଚ, ଚାଙ୍ଗୁ ନାଚ, ଦାସାଇ ନାଚ, ଡାଣ୍ଠା ନାଚ, ବୁଢ଼ୀଗାଳି ନାଚ ବିଶିଷ୍ଟ ମୟୂରଭଞ୍ଜ ସଂସ୍କୃତିର ଅଂଶବିଶେଷ। ବାରିପଦାରେ ଅବସ୍ଥିତ ଜଗନ୍ନାଥ ମନ୍ଦିରକୁ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ। ବାଙ୍କବାହାଳ ଡ୍ୟାମ୍ ଓଡ଼ିଶାର ପ୍ରଥମ ଜଳବିଦ୍ୟୁତ ଉତ୍ପାଦନ ପ୍ରକଳ୍ପ ଯାହାକୁ 1922ରେ ପ୍ରତିଷ୍ଠା କରାଯାଇଥିଲା। ଜିଲ୍ଲାର ଆଧିକାରିକ ଭାଷା ହେଉଛି ଓଡ଼ିଆ, କିନ୍ତୁ ସାନ୍ତାଳୀ, ମୁଣ୍ଡା, ହୋ, କୁଡ଼ମାଲି ସହିତ 15ରୁ ଉର୍ଦ୍ଧ୍ୱ ବିଭିନ୍ନ ଭାଷାଭାଷୀର ଲୋକେ ଏଠାରେ ବସବାସ କରନ୍ତି। 2017ରେ ବାରିପଦା ଛଉ ଡ୍ୟାନ୍ସ ୟୁନେସ୍କୋର ଇଣ୍ଟାଞ୍ଜିବୁଲ୍ କଲଚରାଲ ହେରିଟେଜ୍ ଲିଷ୍ଟରେ ସମ୍ମାନିତ ହୋଇଛି। ଶିମିଳିପାଳ ଅଭୟାରଣ୍ୟରେ ଥିବା ବରେଇପାଣି ୱାଟରଫଲ୍ ଓଡ଼ିଶାର ସବୁଠୁ ଉଚ୍ଚ ଜଳପ୍ରପାତ। ଧନ୍ୟବାଦ।